ତାଙ୍କ କବଳରୁ କେମିତି ଭାରତକୁ ମୁକ୍ତ କରାଯିବ ସବୁ ବୁଦ୍ଧିଜୀବୀମାନଙ୍କର ଚିନ୍ତା ଥିଲା। କେଶବଜୀ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ବିଏସ୍ ମଧ୍ୟ ଜଣେ ବିଚକ୍ଷଣ ରାଜନୀତିଜ୍ଞ ତଥା ସୋସିଆଲ ଆକ୍ଟିଭିଷ୍ଟ ଥିଲେ। ତାଙ୍କ ସହିତ ତିଲକଙ୍କ ସହିତ ତାଙ୍କର ଦେଖା ହେଲା ଏବଂ ସେଠି ପାଠ ପଢ଼ିକି ଯେତେବେଳେ ଫେରିଲେ କଲିକତାରୁ ସେ ଗୋଟେ କ୍ରାନ୍ତି ଦଳ ଗଠନ କଲେ। ସେ ତିଲକ ସହାୟତାରେ ସେଥିରେ ଯୋଗ ଦେଲେ ହୁମରୁଲାଲ ଦଳରେ। ସେହି ସମୟରେ 1923 ମସିହାରେ କେଶବଜୀ ସେ ବହିଟା ପଢ଼ିଲେ ଏବଂ ଖୁବ୍ ଅନୁପ୍ରାଣିତ ହେଲେ। ସେ ତିଲକ ସେହି ସମୟରେ 1925 ରତ୍ନଗିରି ଜେଲରେ ତାଙ୍କର ଦେଖା ହେଲା। ସେଇଠୁ ସୁସଂଗଠିତ କରିବେ, ଶକ୍ତିଶାଳୀ କରିଦେବେ, ସେଥିପାଇଁ ସେମାନେ ହିନ୍ଦୁତ୍ୱର ରକ୍ଷା ପାଇଁ ଆଦିଶେଷ ପ୍ରତିଷ୍ଠା କଲେ। ସେହି ସମୟରେ 1923 ମସିହାରେ ହିନ୍ଦୁ ମହାସଭା ହୋଇଥିଲା, ତାଙ୍କୁ ଖଣ୍ଡଖଣ୍ଡ କରିଦେବାର ଚେଷ୍ଟା କରିଥିଲେ ସମସ୍ତେ। ତେଣୁ କେମିତି ସେ ହିନ୍ଦୁତ୍ୱକୁ ରକ୍ଷା କରାଯାଇପାରିବ ସ୍ୱର ଉତ୍ତୋଳନ କଲେ ଏବଂ କେଶବଜୀ ତାଙ୍କ ସହିତ ସାମିଲ ହେଲେ। ସେମାନେ ସାରା ଭାରତରେ ହିନ୍ଦୁମାନଙ୍କ ଭିତରେ ସେହି ସମୟରେ RSS ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହୋଇଗଲା ଏବଂ ସେମାନେ ଓକଲାଠାରେ ଗୋଟେ ଅନୁଷ୍ଠିତ ହେଲା ଗୋଟେ କାର୍ଯ୍ୟକାରୀ ବୈଠକ। ସେ ବୈଠକରେ କାର୍ଯ୍ୟକାରିଣୀ ବୈଠକରେ ସେମାନେ ଯୋଗ ଦେଲେ ଏବଂ ସେ ଶାଖାର ଯିଏ ଥିଲେ ସରସଂଘୀ ଚାଳକ ଯିଏ ଥିଲେ ସେ ପ୍ରତ୍ୟେକ ଦିନ ପିଲାମାନଙ୍କୁ କିଭଳିଆ ବ୍ୟାୟାମ ଯୋଗ ଏସବୁ ଶିଖାଉଥିଲେ, ପରେଡ୍ କରୁଥିଲେ ଆଉ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରୁଥିଲେ, କାରଣ ସେମାନେ ରାଷ୍ଟ୍ରକୁ ଭଲ ପାଆନ୍ତି, ସେମାନେ ରାଷ୍ଟ୍ର ସେବକ।